ଯଦି ଖଟରେ ବୋହିକି ପିଲା ଛୁଆ ମାନେ ଯେତେବେଳେ ଗର୍ଭବତୀ ମାଆଙ୍କୁ ନଉଛନ୍ତି ଆଶା ଦିଦି ତମେ ଅଛ ଆମ ପାଖରେ, ପିଲାଙ୍କୁ ଯେତେବେଳେ ଗର୍ଭବତୀ ମାଆଙ୍କୁ ହସ୍ପିଟାଲ ନିଆ ହଉଛି କେମିତି କଣ ନଉଛନ୍ତି ଦିଦି? ଗର୍ଭବତୀ ମାଆକୁ ଖଟରେ ଟିକେ ଟିକେ ବତା ହେଲା ବେଲେ କହି ଆସୁଛନ୍ତି। ଦେଖନ୍ତୁ ଦିଦି, ଏବେ ରାସ୍ତା ନାହିଁ ମାନେ ସେମାନେ କହି ଆସିଛନ୍ତି, ରାତିରେ କହି ଆସିଲେ ମଧ୍ୟ ବାପା ମାନଙ୍କୁ ଆଗ ଯୋଗାଇବାକୁ ପଡୁଛି। ବାପା ମାନଙ୍କୁ ଆମ୍ବୁଲାନ୍ସ ଆସିବ, ଆମ୍ବୁଲାନ୍ସ ଆସୁନାହିଁ, ଫୋନ୍ କଲେ ହେଲେ ରାସ୍ତା ନାହିଁ ଆଉ ଆମ୍ବୁଲାନ୍ସ କୁଆଡ଼େ ଆସିବ? ଖଟରେ ମୁହଁଛୁ କୁଟିକିଆ, ଆଉ କୁଟିକିଆ ଠୁ ଅଟୋ ପଟ ଏମିତି ଖୋଜିକି ନେଉଛୁ, ଘଣ୍ଟା ଦୁଇ ଘଣ୍ଟା ଯଦି ସିରିୟସ୍ ହୋଇ ପଡିଗଲା ମାନେ ଆଉ ବଞ୍ଚି ପାରୁନାହାନ୍ତି, ଲୋକଙ୍କୁ ଖୋଜୁ ଖୋଜୁ ସେ ଘରେ ବି ହେଇଯାଉଛି, ତାପରେ ମରି ବି ପାରୁଛନ୍ତି। ସେମିତି ହେଇଛି ଘଟଣା? ନାଇଁ ହେଇନାହିଁ, ତାହା ହେଇଯିବ ଆଉ କଣ ମାନେ ଅଛି? ଏବେ ଜ୍ୱରରେ ଗୋଟେ ମା ଝାଡା ହୋଇକି ବାନ୍ତି ହେଇକି ଝାଡା ବାନ୍ତି ହେଲେ ବି ଉଠି ପାରୁନାହାନ୍ତି, ସେମାନଙ୍କୁ ମଧ୍ୟ ନେବାକୁ କଷ୍ଟ ହଉଛି। ଦିଦି, ଏ ଗାଁରେ ତମକୁ କେତେ ବର୍ଷ ହେଲାଣି? କେତେ ବର୍ଷ ହେଲା ଆସିକି ଗାଁରେ ଅଛ? ବାହା ହେଇକି କେତେ ବର୍ଷ ହେଲାଣି? ଆମର 5 ବର୍ଷ ହଉଛି ଦିଦି। 5 ବର୍ଷରେ ଏ ଗାଁରେ କଣ ଦେଖିଛ, ଉନ୍ନତି କିଛି ଦେଖିଛ? ହଁ ସରକାର ଆଉଛନ୍ତି ଦେଖିବାକୁ? ଦେଖିବା କଥା ହଁ ହବ ବୋଲୁଛନ୍ତି ଦିଦି, ହଲା ସର କି ପଛେ ହଉ ନାହିଁ, ହବ ବୋଲିବାର ସତ, ଦେବାକୁ ମିଛ, ମାନେ ହେବାକୁ ପାଟିରେ କହିବାକୁ ସତ, ହଁ ପାଟିରେ କହିବାକୁ ସତ, ଆମକୁ ଘର ଦେବାଟା ମିଛ। ଏଥର ଭୋଟ ଆଉଛି, କଣ ଚିନ୍ତା କରୁଛ? ଆମେ ଭୋଟ ଦେବୁ ନାହିଁ, ଦେବୁ ନାହିଁ ଭୋଟ, କାହିଁ ଆଗ ରାସ୍ତା ହଉ ଆମର ଘର ମାନେ ହଉ ଆଉ ତେବେ ଯାଇ ଆମେ ଭୋଟ ଦେବୁ, ନହେଲେ ଭୋଟ ଦେବୁ ନାହିଁ। ଶୁଣୁଥିଲେ ମାଙ୍କର କଥା କି ଭୋଟ ଏଥର ଆଉ ଦେବା ପାଇଁ କୌଣସି ବି ଗାଁର ଲୋକେ ଆଉ ରାଜି ନାହାନ୍ତି, କାହିଁକି ନା ଗାଁକୁ ରାସ୍ତା ନାହିଁ, ଗାଁକୁ ଯୋଗାଯୋଗ ଶୁନ। ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବେ ଟିକେ ସେପଟର ଭିଜୁଆଲ, ଆମେ ସେ ଘରକୁ ବି ଯିବା। ଦେଖନ୍ତୁ, ଇଏ ହଉଛି ଅଙ୍ଗନବାଡ଼ି କେନ୍ଦ୍ର, ଅଙ୍ଗନବାଡ଼ି ଘରେ ରହୁଛନ୍ତି। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।